ବିଜେଡିର ଦିବଂଗତ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଏକାଦଶ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ମୃତି ସଭା। ପିପିଲି ଗୋବିନ୍ଦପୁରଠାରେ ସ୍ୱର୍ଗତ ମହାରଥୀଙ୍କ ପୁରାତନ ସହକର୍ମୀମାନେ ସ୍ମୃତି ସଭାର ଆୟୋଜନ କରିଥିଲେ। 1985 ମସିହାରୁ ସ୍ୱର୍ଗତ ମହାରଥୀଙ୍କ ସହ ମିଶି ଆସିଥିବା ପୁରୁଣା ସହକର୍ମୀ ପ୍ରେମାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତେ ଏକାଠି ହୋଇ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସେହିଭଳି ତେଇଶପୁର ପଞ୍ଚାୟତରେ ଆତ୍ମା କମିଟି ଅଧ୍ୟକ୍ଷ ଧରଣୀଧର ସାହୁଙ୍କ ଅଧ୍ୟକ୍ଷତାରେ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ମହାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଆଜି ପିପିଲି ଓଡ଼ିଶାରେ ନାଁ କରିଛି କେବଳ ତାଙ୍କରି ପ୍ରଚେଷ୍ଟା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ ଆମକୁ ପର କରିକି ଗତ 3 ତାରିଖରେ ସେ ଅଫେରନ୍ତା ରାଇଜକୁ ଚାଲିଗଲେ। ଆଉ ଆମେ ଭାବିପାରୁନୁ ଯେ ସେ ନଟୁ ଭାଇ ଯିଏକି ଭଲରେ ମନ୍ଦରେ କ'ଣ ହେଲେ, ଆମେ ତାଙ୍କ ପାଖକୁ ଦୌଡ଼ି ଯାଉଥିଲୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ 3 ତାରିଖରୁ ଆମେ ତାଙ୍କ ପାଖକୁ ଯାଇପାରୁନୁ, ଯିଏକି ଆମେ ଯେମିତି ଅନାଥ ହେଇଯାଆନ୍ତି ପିପିଲି ଡେଲାଙ୍ଗ, ଆଜି ସେ ଅନାଥ ହୋଇଯାଇଛି। ବଡ଼ ଦୁଃଖଦ ଦିନ ଯେ ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସୁନାମଧନ୍ୟ ବିଧାୟକ, ଯିଏ ଲଗାତାର ଦୀର୍ଘ ଦିନ ଧରି 7 ବର୍ଷ ଧରି 7 ଥର ଏକାଧିକ୍ରମେ ବିଧାୟକ ହୋଇଥିଲେ, କେବଳ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର ସେ ଜଣେ ସୁନାମଧନ୍ୟ ବିଧାୟକ ଥିଲେ, ଆଗଧାଡ଼ିର ବିଧାୟକ ଥିଲେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, କ୍ରୀଡ଼ାନୁଷ୍ଠାନ, ବିଭିନ୍ନ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ଯେତେବେଳେ ଯିଏ ତାଙ୍କ ପାଖରେ ପହଞ୍ଚିଛି ସେ କାହାକୁ ନିରାଶ କରିନାହାନ୍ତି। ସେହିପରି ଗୋକୁଳାନନ୍ଦ ସ୍ପୋର୍ଟିଂ କ୍ଲବ ତରଫରୁ ମଧ୍ୟ ପିପିଲି ଡାକବଙ୍ଗଳାଠାରେ ସ୍ୱର୍ଗତ ମହାରଥୀଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଛି। ରାଜନୀତିରେ ଦଖଲ କରିଥିବା ସ୍ୱର୍ଗତ ମହାରଥୀ ସଫଳ ରାଜନେତା ସହ ସଫଳ କ୍ରୀଡ଼ାବିତ୍ ମଧ୍ୟ ଥିଲେ। ତାଙ୍କ ପିତାଙ୍କ ନାମରେ ଗୋକୁଳାନନ୍ଦ ସ୍ପୋର୍ଟିଂ କ୍ଲବ ଚାଲୁ ରହିଥିବା ବେଳେ ଏହି କ୍ଲବରୁ ବହୁ ସଂଖ୍ୟାରେ କ୍ରୀଡ଼ାବିତ୍ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହୋଇପାରିଛନ୍ତି। ସେହିପରି ଅଭିନେତ୍ରୀ ରାନୀ ପଣ୍ଡା ବି ପିପିଲି ଆସି ସ୍ୱର୍ଗତ ମହାରଥୀଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ରାନୀ ପିପିଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଗରିବ ଓ ନିରାଶ୍ରୟ ଲୋକମାନଙ୍କୁ ବସ୍ତ୍ରଦାନ କରିବା ସହ ମହାପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏ ଯେଉଁ ଆମେ ଆଜି ପ୍ରଦୀପ ମହାରଥୀଙ୍କର ଏକାଦଶ ଦିନରେ ତାଙ୍କର ସ୍ମୃତିଚାରଣ କରୁଛୁ, ସେ ଜଣେ ଥିଲେ ତ ଏକ ରାଜନେତା ଥିଲେ, କିନ୍ତୁ ସେ ଜଣେ ବିଶିଷ୍ଟ ଖେଳାଳି ବି ଥିଲେ ଏବଂ ଇଏ କ୍ଲବ ପାଇଁ ସେ ବହୁତ କିଛି କରିକି ଯାଇଥିଲେ। ସେ କ୍ଲବର ପ୍ରେସିଡ଼େଣ୍ଟ ଥିଲେ ଏବଂ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ତାଙ୍କ ଅନୁଦାନରେ ତାଙ୍କ ଏବଂ ଇଏରେ ବି କ୍ଲବଟି ବହୁତ ଜୋରରେ ଚାଲିଥିଲା। ଏଥିରୁ ଏହି କ୍ଲବରୁ ପ୍ରାୟ 200 ପିଲା ଚାକିରି କରିଛନ୍ତି। ତାଙ୍କର ଏ କ୍ଲବ ପାଇଁ ଅବଦାନ ବହୁତ ମାନେ ଯାହାକି ବର୍ଣ୍ଣନା କରିହେବନି। ସେ ଆମକୁ ଛାଡ଼ି ଚାଲିଗଲେ ସତ, କିନ୍ତୁ ଆମର ମାନସପଟରେ ସେ ସବୁବେଳେ ଅମର ହୋଇ ରହିବେ। ନିହାତି ଭାବରେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି, ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅଭଡ଼ାର ବନ୍ଦୋବସ୍ତ କରିଥିଲି। ମୋର ଯେତିକି ମା ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ ଭଲ ପାଇବା ଅଛି, ଆଗକୁ ବି ରହିବ। ଯାତ୍ରା ଜଗତର ରାନୀ ପଣ୍ଡା ଆମ ପାଖରେ ଉପସ୍ଥିତ ହେଲେ ଏବଂ ଗୋଟେ ଗରିବ ସାଇକି ହରିଜନ ବସ୍ତିରେ ସେ ଉପସ୍ଥିତ ହୋଇ କିଛି ମହାପ୍ରସାଦ ଏବଂ ଅନ୍ନ ସେବନ କରାଇଥିଲେ ଏବଂ ବସ୍ତ୍ରଦାନ କରିଥିଲେ ଏବଂ ସେ ବହୁତ ଖୁସି ଅନୁଭବ କଲେ ବୋଲି ଆମେମାନେ ଅନୁଭବ କଲୁ। ତେଣୁ ତାଙ୍କର ଅଭିପ୍ରାୟ ଏହା ଥିଲା କି କାଲି ମହାରଥୀ ବାବୁଙ୍କୁ MLA ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସାରା ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ଏବଂ ପିପିଲି ଡାଲାଙ୍କ ମାଟିରେ କେମିତି ଉନ୍ନତି ହେବ ତାଙ୍କର ଥିଲା ଶେଷ ଇଚ୍ଛା। ତେଣୁ ଆଜି ତାଙ୍କର ଦେହାନ୍ତ ପରେ ମଧ୍ୟ କିଏ ନା କିଏ ଆସି କିଛି ନା କିଛି ଆମମାନଙ୍କୁ ସାହାଯ୍ୟ କରୁଛି, ଏହି ସାହାଯ୍ୟ ଲାଗି ରହୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏତିକି ଆମେ କାମନା କରୁଛୁ। ଏବଂ ତାଙ୍କ ଅନୁପସ୍ଥିତି ଆମେ ଆଜି ଅନୁଭବ କରିପାରୁନୁ, ଆମେ ଅନୁଭବ କରୁଛୁ ସତେ ଯେମିତି ସେ ଆମ ପାଖେ ପାଖେ ଅଛନ୍ତି, ସତେ ଯେମିତି ସେ ଆମର ଏବେ ବି ଉନ୍ନତି କାମନା କରୁଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି। ମହାରଥୀଙ୍କ ପରଲୋକରେ ସମସ୍ତେ ମ୍ରିୟମାଣ ହୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ। କୁହାଯାଇପାରେ ପିପିଲିରେ ଏକ ରାଜନୈତିକ ଯୁଗର ଅବସାନ ହୋଇଛି। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫ୍ଟର୍ ନ୍ୟୁଜ୍।